ଏଠି ବସି ମୋବାଇଲ ଦେଖା ହଉଛି। ହାଁ ସିଆଡେ ବସି କଂସା ତେରିଆ ପଡିଛି ମାଜିବାକୁ ନାହିଁ କିଛି ନାହିଁ। 5 ଦିନ ଗୋଟେ ପାଲା ଚାଲିଛ। ଘରର କୌଣସି କାମ କରିବିନି କହୁଛ କଣ ନା ମୋ ଦେହ ଖରାପ ଦେହ ଖରାପ ଦେହ ଖରାପ। ହାଁ କଣ ଗୋଟେ ଆକ୍ଟିଂ କରିବାକୁ ପଡିବ ଆଉ, ନହେଲେ ମତେ କାମ କରିବା କରିବା ମାରିଦବ ଆଉ। ତମେ ତ ଜାଣିଛ ମୁଁ କୋଉ କାମ କରୁନଥିଲି ଘରେ, ଯୋଉ ଗଜ ଗଜ ହଉଛ ସବୁ କାମ ପୁରା ମୁଁ କରୁଛି, ତମେ କରୁଛ କଣ? ଦେଖୁଛ ମୋ ଦେହଟା ଖରାପ ଅଛି, ମୁଁ ଚାଲିଲା ମାନେ ଦୋହଲୁଛି, ମୁଁ କାମ କେମିତି କରିବି? ଏବେ ବି ଭଲ ହେଇନି ମୋର। ଆହୁରି ଦେହ ଭଲ ହେଇନି? ହାଁ ମତେ ମିଛ କଥା କହୁଛ? କାଇଁ ଓଳିଲ ଚାଲ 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 ମୁଁ ଦେଖିବି ଚାଲ ଚାଲ ଆସ ଚାଲିବ ଆସ ଦେଖିବି ମୁଁ। ଦେଖ ଦେଖିବ ପୁରା ଦେଖ ଦେଖ ମଣିଷ କି କଳିଯୁଗ ହେଲା ନଈକି ହଉ ହେଲା ହେଲା ମୁଁ ଜାଣିଲି ଆସ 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 ଆସ। ହଁ ହେଲା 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 ହେ ହୁଅନି ବସ ବସ ପଡ ବସ ପଡ ଆଉ ହେ ହବା ଦରକାର ନାହିଁ ବସ। ବିଶ୍ୱାସ ହେଲା? ହଏ ଏଟା କି ରୋଗ ହେଇଛି ତମକୁ? କୋଉଠୁ ଆଇଲା ଏ ରୋଗ ତମକୁ? ହାଁ କାମ ବାହାର ନାଟକ ଚାଲିଛ? କାଇଁ ମୁଁ ତ କୋଉ ଜାତକରେ ଦେଖିନି କୋଉଠି ଇତି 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 ଚାଲିଲା। ମତେ କୁହ କି ରୋଗ ଏଟା କୁହ କୁହ। ଆଇ ରୋଗ ନୁହେଁ ଆଉ ଏଟା ଗୋଟେ ଅଭ୍ୟାସ ପରିଣତ ହେଇଗଲା ବା। ଯୋଉ ରଜ ସଂକ୍ରାନ୍ତି ଗଲାନି କି, ହଁ 3 ଦିନ ହେଲା ମୁଁ ରାତିରେ ଆସୁଥିଲି, ହଁ ସେଠୁ ଦିନ ଯାକ ସେଠି ଦୋଳି ବନ୍ଧା ହେଇଥିଲା। ସେ ଦୋଳିରେ ଆମ ସାଙ୍ଗମାନେ, ବୁଝିଲ କି, କୋଉ ସାଙ୍ଗମାନେ? ଆମର ସେ ଯୋଉ ଗୁନା, ଅଜୟ, ମହେଶରାଇ, କେଦାରନା, ଆଉ ସେ ଗଦା ଅଦା, ଆଉ ସେ ଆହୁରି କେତେ ଜଣ ବସୁଛନ୍ତି ସେ କଟରେ। ସେ ବୈକୁଣ୍ଠ ଗୋଟେ ଅଛି ଆମର ଗୋଟେ ଗେଡାଟେ, ସେମାନେ ମତେ ସେ ଦୋଳିରେ ବସିକି 24 ଘଣ୍ଟା ଆଗ ପେଲିଲେ। 3 ଦିନ ଆଗ ପେଲିଲେ ଯେ ମୁଁ ସେ ଦୋଳିରେ ଦୋହଲି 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 ତାପରେ ତ ମୁଁ ଏବେ ଯେତେବେଳେ ଚାଲିଲେ ଉଠିଲେ ଦୋହଲୁଛି ଆଉ। ମୁଁ କଣ କରିବି? ମୁଁ ଠିଆ ହେଲେ ଖାଲି ଏମିତି ଧଇ ପେଲା ମୁଁ ଦୋହଲୁଛି, କଣ କରିବି ମୁଁ ଜାଣିପାରୁନି। 3 ଦିନ ଦୋଳି ଝୁଲି ପକେଇଲା ଯେ ଚାଲିଲା ବେଳକୁ ଏମିତି ଦୋହଲି ପଡୁଛ? ହାଁ ମୁଁ ତ 20 ବର୍ଷ ହେଲା ରୁଟି କରୁଛି, ମୁଁ ତ କାହିଁ ଚାଲିଲା ବେଳକୁ ଇଟି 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 ଚାଲୁନି। ହାଁ